ପିଏମ୍ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ନିଜର ଘର ତିଆରି କରିପାରୁନାହାନ୍ତି, ଏପରି ଲୋକଙ୍କ ନିଜସ୍ୱ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିଚାଳିତ ହୋଇଛି। ବର୍ତ୍ତମାନ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହୋଇ ଏକ ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କେବଳ ଅଫଲାଇନ୍ ମାଧ୍ୟମରେ କରାଯାଉଥିଲା, କିନ୍ତୁ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନା ପାଇଁ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ର ନାମ ହେଉଛି ଆବାସ ପ୍ଲସ୍ 2024। ଏହି ଆପ୍ ବ୍ୟବହାର କରି ଆପଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କ ଘର ସହଜରେ ଆବେଦନ କରିପାରିବେ। ଆବାସ ପ୍ଲସ୍ 2024 ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଏବଂ ଏହି ଆପ୍ କେବଳ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ପରେ ଆପଣ ଆବେଦନ ପ୍ରକ୍ରିୟା, ଯୋଜନାର ନିୟମ ଏବଂ ହିତାଧିକାରୀଙ୍କ ତାଲିକା ମଧ୍ୟ ଦେଖିପାରିବେ। ଆବେଦନ ସହିତ ଜଡ଼ିତ ଆବଶ୍ୟକ ସୂଚନା ଏବଂ କାଗଜପତ୍ର ଗୁଡ଼ିକ ଆପ୍ରେ ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର କାଗଜପତ୍ର ସୂଚନା ଅଧିକାରୀମାନଙ୍କ ଦ୍ୱାରା ଯାଞ୍ଚ କରାଯିବ। ସୂଚନା ଯାଞ୍ଚ ପରେ ଯଦି ଆପଣ ଯୋଗ୍ୟ, ତେବେ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ।